ରାଗି ଗଲୁ କାହିଁକି? ମାର ମତେ। ତତେ ମୁଁ ଆରମ୍ଭରୁ କହିଥିଲି ଏ କାଠ ପାଠ ବେପାର ଛାଡି କିଛି କାମ ଧନ୍ଦା କର, ଭଲ ହବ। ତୁ କୋଉ ବାଳକୁ ମୋ କଥା ମାନିଲୁ? କହୁଥିଲା କଣ ନା ପୁଷ୍ପାରାଜ ଝୁକେଗା ନେଇ ସାଲା, ଦେଖିଲୁ ତ କଣ ହେଲା। ଆରେ ତୁ କଣ ଭାବିଥିଲୁ ତତେ କେହି ଧରି ପାରିବେନି? ଏ ଇଆଡେ ଅନେଇଲୁ। ଆରେ ଭାଇ ଏଇଟା ହଉଛି ଓଡିଶା, ବୁଝିଲୁ? ଆଉ ଏଇଠି କାଠ ବେପାରଠୁ ଅଧିକ ବାଳ ବେପାର ଚାଲେ। ଯାହା ଦେଖିବୁ ପ୍ରତି ଗାଁ ପ୍ରତି ଗଳିରେ ବେପାରୀ ମାନେ ହରେକ ମାଲ ବିକୁଥିବେ ଓନ୍ଲି ବାଳ ବଦଳରେ। ଛାଡ ସେ କଥା, ମୁଁ ତତେ ବାଳ ବେପାର କରିବା ପାଇଁ କହୁନି। ହେଲେ ତୁ ଯାହା ହେଲେ କାମ ଧନ୍ଦା କରିକି ତ ପେଟ ପୋଷି ପାରିବୁ। ଇଚ୍ଛା ହେଲେ ବାଲି ସିମେଣ୍ଟ କାମ କରିବୁ, ପଥର ବାଡେଇବୁ, ଇଟା ଭାଟିରେ ଯାଇ ଇଟା ଗଢିବୁ, ବିଲ ବାଡି କାମ ବି ଅଛି, ସେଥିରେ ଅଧିକ ପଇସା। ତଳି ରୁଆରୁ ଆରମ୍ଭ କରି ଧାନ କଟାଯାଏ। ଆବେ ମୁଁ ପୁଷ୍ପାରାଜ। ଝୁକୁଙ୍ଗା ନେଇ ସାଲା, ଆବେ ସାଲା ଝୁକିବୁ ନେଇ ଯଦି କରିବୁ କେମିତି? ଆବେ ଯେ କୌଣସି କାମ କଲେ ତ ମଣିଷକୁ ଝୁକିବାକୁ ପଡିବ। ତଳି ରୋଇଲେ ଝୁକିବାକୁ ପଡିବ, ଧାନ କାଟିଲେ ଝୁକିବାକୁ ପଡିବ। ତାହେଲେ ତ ତୁ ହଗୁ ନଥିବୁ। ମୁଁ ହଗୁଛି ସାଙ୍ଗ, ହେଲେ ଠିଆ ହେଇକି। ତୁ ପୁରା ମିଛ କଥା କହୁଛୁ, କାରଣ ତୁ ଭଲ ଭାବରେ ଜାଣିଛୁ ଠିଆ ହେଇକି ଯିଏ ହଗେ ତା ପରିସ୍ଥିତି କେତେ ଭୟଙ୍କର ହୁଏ। ପରିସ୍ଥିତି ଯାହା ବି ହଉନା କାହିଁକି ପୁଷ୍ପା କେବେ ନଇଁବ ନାହିଁ। ଦରକାର ପଡିଲେ ମୁଁ ଆଣ୍ଠେଇକି ହଗିଦେବି।